ପିଲାମାନେ ଆଜି ଆମେ ଏକ ଓଡ଼ିଆ ଗପ ଶୁଣିବା। ଗପଟିର ନାଁ ଶୁଆ ଓ ମାଳତୀ। କୁନି ଝିଅଟିଏ, ନାଁ ତାର ମାଳତୀ। ଦିନେ ସେ ବିଦ୍ୟାଳୟରୁ ଘରକୁ ଫେରୁଥିଲା। ବାଟରେ ଦେଖିଲା ଗଛ ମୂଳରେ ଶୁଆଟିଏ ପଡ଼ି ଛଟପଟ ହେଉଛି। ସେ ଦୌଡ଼ି ଯାଇ ଦେଖିଲା ଶୁଆଟି ଖଣ୍ଡିଆ ଖାବରା ହୋଇଯାଇଛି। ତା ଡେଣାରୁ ରକ୍ତ ବାହାରୁଛି। ସେ ଆଉ ଉଡ଼ି ପାରୁନାହିଁ। ଶୁଆଟିକୁ ଦେଖି ମାଳତୀ ମନରେ ଦୟା ଆସିଲା। ସେ ଶୁଆକୁ ଯତ୍ନରେ ଧରି ତାଙ୍କ ଗାଁରେ ଥିବା ପ୍ରାଣୀ ଡାକ୍ତରଙ୍କ ପାଖକୁ ଗଲା। ଶୁଆକୁ ଡାକ୍ତରଙ୍କୁ ଦେଖାଇଲା। ଡାକ୍ତର ବାବୁ ଶୁଆର କ୍ଷତ ଭଲ ଭାବରେ ସଫା କରି ମଲମ ଲଗାଇ ଦେଲେ। କିଛି ଔଷଧ ଶୁଆକୁ ଖାଇବା ପାଇଁ ଦେଲେ। ମାଳତୀ ଘରକୁ ଯାଇ ଡାକ୍ତରଙ୍କ କହିବା ଅନୁଯାୟୀ ଶୁଆର ଯତ୍ନ ନେଲା। ତାକୁ ପାଚିଲା ପିଜୁଳି ଖାଇବାକୁ ଦେଲା। ଔଷଧ ମଧ୍ୟ ଖୁଆଇ ଦେଲା। 4-5 ଦିନ ପରେ ଶୁଆଟି ଭଲ ହୋଇ ଆସିଲା। ମାଳତୀ ଦେଖିଲା ଶୁଆଟି ଭଲ ହୋଇ ଆସୁଛି। ସେଥିପାଇଁ ଶୁଆଟିକୁ ତା ସାଙ୍ଗସାଥିମାନଙ୍କ ପାଖକୁ ଉଡ଼ିଯିବା ପାଇଁ ସେଇ ଗଛ ପାଖରେ ନେଇ ଛାଡ଼ିଦେଲା। ନିଜେ ଘରକୁ ଫେରି ଆସିଲା। ଦିନେ ରାତିରେ ମାଳତୀ ଶୋଇଥାଏ। ସକାଳୁ ସକାଳୁ କିଏ ଜଣେ ତା ଝରକା ପାଖରେ ମାଳତୀ ନାନୀ ସକାଳ ହେଲାଣି କହି ଡାକୁଥାଏ। ମାଳତୀ ସେଜରୁ ଉଠି ଝରକା ଖୋଲି ଦେଖିଲା ବେଳକୁ ସେଇ ଶୁଆଟି ବସିଛି। ମାଳତୀ ଖୁସି ହୋଇ ଶୁଆଟିକୁ ଆଣି ଗେଲ କଲା। କିଛି ଖାଇବାକୁ ଦେଇ ପୁଣି ଉଡ଼େଇ ଦେଲା। ଏହିପରି ଶୁଆଟି ପ୍ରତ୍ୟେକ ଦିନ ସକାଳୁ ଆସି ମାଳତୀକୁ ସେମିତି ଉଠେଇବାକୁ ଲାଗିଲା। ମାଳତୀ ଘର ବଗିଚାରେ ଥିବା ପିଜୁଳି ଗଛରେ ଶୁଆ ରହିଲା। ଆଉ କୁଆଡ଼େ ଗଲାନି। ମାଳତୀ ଓ ଶୁଆ ଧୀରେ ଧୀରେ ସାଙ୍ଗ ହୋଇଗଲେ। କେହି କାହାକୁ ଆଉ ଛାଡ଼ି ପାରିଲେନି। ମାଳତୀ ବାପା ଓ ମା ଏହା ଦେଖି ଖୁସି ହେଲେ ଓ ମାଳତୀ ମଧ୍ୟ ଶୁଆକୁ ପାଇ ବହୁତ ଖୁସି ହେଲା।